ଆପଣ ଗୋଟେ ନିରାଳ ଆପଣ ଆଗ ଖାଆନ୍ତୁ। ନାଇଁ ନାଇଁ ମୁଁ ଆଜ୍ଞା ଖାଉଛି ଆପଣ ଖାଇବା ଝିଅ ତମେ ଆଚ୍ଛା ଝିଅ ଓ କି ରସଗୋଲା ଆଜ୍ଞା ଆଚ୍ଛା ଝିଅ ମାନେ ପାଠଶାଠ କ'ଣ ପଢିଛ? କ'ଣ ପଢିଛ? +2 ପଢିଛି। +2 ପଢିଛ? ଭେରି ଗୁଡ୍। ଖାବଟୁ ବଡ଼ ମାତ୍ର ଇଏ ନାଇଁ ଇଂଲିଶ କହିଥିଲି ମାନେ ମିଠାଟା ବହୁତ ଭଲ ହେଇଛି ସିଏ ଇଏ କି ଟେଷ୍ଟ। अरे बापा को पानी दरकार कि हाँ आज्ञा चलो पर मिनिट अच्छा अच्छा ये ताहे तमे +2 पढ़छ आर्ट्स ना साइंस ना कॉमर्स? मु आर्ट्स पढ़छ ताले जियो आपन कला पढ़छ आज्ञा अरे कला विद्या निपुण माने ताले ये भलो कला आज्ञा बस चलो अच्छा जियो पाठ तो सही रूप तो माने स्वयं साक्षात श्रीलक्ष्मी आउ सब ठीक ठाक अच्छे मोर खाली कहया कथा कहि रोसी बस सब जानछे सब कोन बने दे चिकन मटन प्रॉन बिरयानी वेज नॉन वेज सब जानछे आज्ञा मो झिया आज्ञा सब विद्यालय पूरा निपुण ताको आपण खुणी पारिबेनी सब प्रकार रोषेई से कर पारिबो आपण ताको वेज कहतु नॉन वेज कहतु सब कारिया के थैलो आ सबुठी बेसी भल लागे जो देसी तिण आपणकर अछि बड़ी आपणकर चदना छुई बाइगण पके कि एमिति तरकारी रांधी देबो आपण खाली चाटी की खाउथिबे आ बुझिल कि माने भगवान करम के तमे मो घर बहु हो मोर टिके से जो कहलेनी बापा जोटा देसी तिण माने बड़ी बाइगण सजना छुई बेसर ताकू गरम गरम भात उफ खाली टपा खाया पे बड़ भारी भगवान करम अच्छा झियो ये सब थे पास आउ गोटे जिनस टे पचार था ये जो आजिकल जो बाहर 4G मोबाइल एंड्रॉइड सेटा आप जानते टिकटॉक फेसबुक सब जानते? हाँ से सब मुझे कहीं बापा मत दिखती मुझे किसी जान नी बापा पड़े गला पर मम्मी मत सब शिखे मम्मी शिखे सब ଆପଣ ଜାଣିପାରୁନାହାନ୍ତି ତଥାପି ଚଳିବ ବ୍ୟସ୍ତ ଯେହେତୁ ଝିଅଙ୍କର ଗୁଣର ସୁନ୍ଦର ପାଠପଢ଼ି ଠିକଠାକ ଜାଣିବା ଦରକାର କ'ଣ ହେଇଛି କି ଆଜ୍ଞା ଏବେ ଗୋଟେ ସେ ଆମ ଘର ପାଖରେ ଜଣେ ବାବୁ ସେବା କରୁଛି ସେ ଏଇ ହ୍ୱାଟ୍ସଆପ୍ ଫେସବୁକ୍ରେ କ'ଣ କରୁଛନ୍ତି କହିଲେ ଗୋଟେ ଗୀତ କରିଛି କ'ଣ ଲେଖିଛନ୍ତି ହ୍ୱାଟ୍ସଆପ୍ରେ ଖେଳ କରୁଛୁ ତମାୟା ବୁଝି ହେଉନି ଆଉ ଫେସବୁକ୍ ରେ ଲାଇନ୍ ମାରୁଛୁ तो थला कुला तोर मिलुनी से नारायण रथ बोली जने आगे म्यूजिक राइटर से गीत ताको करछे तापर से क्लासिकल सिंगर है माने खराब है नहीं है ये क्लासिकल से कोन करले विद्यारायण ऑनलाइन रे तू रहिले राती सारा उजागर रहू चंती सब टोका परा इत्यादि गीत गोटे करते तेणु ये जो फेसबुक आउ ये माने मु तो जानी जदि बहु जाए मत शिखे देले जदि किसी फायदा मिलगला मु फायदा देबी आज्ञा बड़ आज्ञा भगवान यदि चाहती आपण मो घर निश्चय बहु मोर आज्ञा दीटा पो क्या गोटे राजी करेगी मु निश्चित भाव में बहु कर
ତେଣୁ ଟିକେ ଆପଣ ଯଦି ଟିକେ ପରମିସନ ଦେବେ ସେମାନେ ଟିକେ ଆଇଛନ୍ତି ଆଉ ଟିକେ ଦେଖିଦେଇକିରି ଟିକେ କଥାବାର୍ତ୍ତା ହେଇ ପଳାନ୍ତେ ଆଉ ତାଙ୍କୁ ଆପଣ ବାହାରେ ରଖିଛନ୍ତି ଆଣିଲେନି କାହିଁକି? ଗାଁ ଭିତରେ ବସୁଛନ୍ତି ପରା ମୁଁ ଟିକେ ଆଜ୍ଞା କଥା କଲି ଖାଲି ରାଜବାବୁ ସାବବାବୁ ଆପଣଙ୍କ ଭିତରେ କହିଥିଲେ ଆପଣ ଜଣେ ମହାନ ବ୍ୟକ୍ତିତ୍ୱ ଆଉ ଆପଣ ଟିକେ ସଟକଟ ମାନେ ରାଗିଥାନ୍ତି ଟିକେ କଥାରେ କାଳେ ଭଲ ବିଲମ୍ବ ହେଲେ ତେଣୁ ସେଇଥିପାଇଁ ମୁଁ ତ ମାନିନଥିଲି ଆଉ ଅଛନ୍ତି ମାନେ ମୁଁ ତାକୁ ଟିକେ ଡାକିଦେବି ହଉ ଯାଇ ଡାକିଆ ହଉ ଟିକେ ଅପେକ୍ଷା କରନ୍ତୁ ମୁଁ ଯାଉଛି ତାକୁ ଡାକିଦେବି ନେଇ ଆସିବି ଆଜ୍ଞା ଆଜ୍ଞା ହଉ ଅବସ୍ଥା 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 ବାପା ଇଏ ଲୋକ ଯୋଉ ଆସିଥିଲେ ହଁ। ଭଲ ଲାଗିଲା ତାପରେ ମିଳିଲା ହଉ କିଏ ମାତ୍ର 2 ଜଣ ଆସୁଛନ୍ତି କାହିଁ ତାପରେ ତ ମିଠା ଦେବା ଭଲ ମିଠା କ୍ଷୀର ସବୁ ନେଇକି ଯାଉଛି ହଉ। ସେମାନେ ଆସିକି କଥାବାର୍ତ୍ତା କରୁଛନ୍ତି ମୁଁ ଦେଲା ଯା ଆଚ୍ଛା ହଉ ବସ ତମେ ତାହେଲେ 2 ଜଣ ରବାବୁଙ୍କ ପୁଅ ଆଜ୍ଞା ଆଚ୍ଛା ତମ ନାଁ କ'ଣ? ମୋ ନାଁ ଆଜ୍ଞା ବଲିଆ ପ୍ରଧାନ। ବୁଲିଆ ତମେ ତ ବୁଲାବୁଲି କର ଆଚ୍ଛା ତମ ନାଁ? ମୋ ନାଁ ଟୁଲୁ ପ୍ରଧାନ। ବୁଲୁ ଫିଲ୍ ଆଚ୍ଛା ହଉ କ'ଣ କର ତମେ? ମୁଁ ଇଞ୍ଜିନିୟର ଅଛି ହାଇଦ୍ରାବାଦରେ ଆଉ। ଇଞ୍ଜିନିୟର ହାଇଦ୍ରାବାଦରେ ଆଜ୍ଞା କୋଉ ଇଞ୍ଜିନିୟର? ଏଇ ଆମର ତ ବାଲି ସିମେଣ୍ଟ ଗୁଡ଼ାକ କ'ଣ ହେଲା ବାଲି ସିମେଣ୍ଟ ଗୁଡ଼ା କରୁଛ ଇଏ ବିଜନେସ୍ କରୁଛି। ଆଉ ଇଞ୍ଜିନିୟର କି ଇଞ୍ଜିନିୟର ସେ? ଏଇ ସିଭିଲ ଇଞ୍ଜିନିୟର ଅଛି। ଓହୋ ସିଭିଲ ଇଞ୍ଜିନିୟର ଆଉ ତମେ? ଆଜ୍ଞା ମୁଁ ବିଜନେସମ୍ୟାନ୍। ବିଜନେସ ମ୍ୟାନ୍ କ'ଣ ବିଜନେସ୍ କର ସବୁ? ମୁଁ ବିଜନେସ୍ କରେ ଯାହାକି ସବୁ ସିଜନରେ ବିଜନେସ୍ କରେ। ତାମାନେ ତମେ ଯୋଉ ଛତା ପକେଇକି ତଳେ ସବୁ ଚଢ଼ି ବ୍ଲାଉଜ ଫ୍ଲାଉଜ ଏରା ସବୁ ବିକାବିକି କର ଆଜ୍ଞା ଆଚ୍ଛା ତାହେଲେ ତ ଏଇ ଯୋଉ ଇଏ ହୋଲି ଦିନ ତାହେଲେ ରଙ୍ଗ ବେପାର କରିକି ବିକୁଥିବ ତାହେଲେ? ହୋଲିରେ ଦୋଳ ପୂର୍ଣ୍ଣିମାରେ ଆମ ହୋଲିରେ ଫଗୁ ବିକ୍ରି ହୁଏ, ପିଚକାରୀ ବିକ୍ରି ହୁଏ, ଏସବୁ ବିକ୍ରି ହୁଏ। ବାଃ ବଢ଼ିଆ ତାହେଲେ ତମେ ତାହେଲେ ତ ଅନିଲ ଆମ୍ବାନୀ ଆଉ କ'ଣ ଆଉ ଆଚ୍ଛା କେତେ ଟଙ୍କା ସେଥିରୁ ରୋଜଗାର କର ତମେ କେତେ ରୋଜଗାର କର? ହଁ ପଇସା ମୋର ମାସକୁ 1.5 ଲକ୍ଷ ଟଙ୍କା ଆଉ। କେତେ? 1.5 ଲକ୍ଷ। 1.5 ଲକ୍ଷ ଆଜ୍ଞା ଆଉ ତମର? ମୋର ମିନିମମ୍ 4-5 ଲକ୍ଷ। 4-5 ଲକ୍ଷ ଆଚ୍ଛା ବାବା ଲକ୍ଷରେ କେତେଟା ଶୂନ ଲକ୍ଷ ହୁଏ ମତେ ଟିକେ କହିଲ? ଆଜ୍ଞା ଏଇ 10-20 ଭିତରେ। ବହୁତ ବଢ଼ିଆ କଥା ଠିକ୍ ଅଛି ହଉ ଆଚ୍ଛା ସେ ଟଙ୍କା ନେଇକି କ'ଣ କର? ଘରେ ଦିଅ ନିଜେ ଖାଇ ନିଅ ସବୁ? ନାଇଁ ଆଜ୍ଞା ଘରେ ଦିଏ। ଘରେ ଦିଅ ଆଚ୍ଛା ତିନିକ ପଣିକିଆ ଜାଣିଛ? ଏଇ ଚିକେନ ସୁପରେ ଯୋଉ ମିଶେଇକି ଆଣନ୍ତି ସେଇ ହେଇଥିବ। ହଁ ଠିକ୍ ଅଛି ଚିକେନ ସୁପରେ 3 ଲକ୍ଷକୁ ପଞ୍ଚ କରିକି ଖାଏ ଠିକ୍ ଅଛି ବଢ଼ିଆ ବହୁତ ଭେରି ଗୁଡ୍ ଭେରି ଗୁଡ୍ ହ୍ୟାଲୋ ମା ନିଲୁ ନିଲୁ ଆସିଲୁ ମୋ ଝିଅ ଆସିଲା ତାକୁ କ'ଣ ପଚାରିବା ଅଛି ତାକୁ ପଚାର ଆପଣ ଆପଣଙ୍କ ନାଁ ବଲିଆ ପ୍ରଧାନ। ଆପଣଙ୍କ ମୋ ନାଁ ଟୁଲୁ ପ୍ରଧାନ। ଆଉ ଆପଣଙ୍କ ନାଁ? ନାଁ ନିଲୁ ଦାସ ଆଚ୍ଛା ତୁମ ଦିନ କେତେ ଥର ବିୟୁଟି ପାର୍ଲର ଯାଅ? ଆଜି ତାର ସର୍ବନିମ୍ନ ଆପଣ କେତେ ଟଙ୍କା କ'ଣ କର ମୁଁ ତ ବିଜନେସ୍ କରେ କୋଉ ବିଜନେସ୍ ହାଇଦ୍ରାବାଦ। କି ବିଜନେସ୍ କର ଏଇ ପାର୍ଟ ଟାଇମ୍ ପ୍ରତ୍ୟେକ କ'ଣ ଏ ରଜ ଦିନେ ଡ୍ରେସ୍ ପ୍ୟାଣ୍ଟ ସବୁ ବୁକ୍ କରେ। ଆମର ଦଶହରାରେ ମୂର୍ତ୍ତି ଫୂର୍ତ୍ତି ସବୁ ଏସବୁ। ଆରେ ବୁଝିପାରୁନି ସିଜନାଲ ବିଜନେସ୍ କହୁଛି ମାନେ ପ୍ରତ୍ୟେକ ଯୋଉ ଋତୁରେ ଯୋଉ ଜିନିଷ ଦରକାର ସେ ତିଆରି ବିକେ ଆପଣ ମୁଁ ଇଞ୍ଜିନିୟର ଅଛି ହାଇଦ୍ରାବାଦ। କି ଏଇ ସିଭିଲ ଇଞ୍ଜିନିୟର। ଆପଣ ପାଠ ପଢ଼ୁଛନ୍ତି ଆଜ୍ଞା କ'ଣ କରୁଛନ୍ତି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ ଆପଣ ମୁଁ +2 କରିଛି A+B ର ହଷ୍ଟେଲ 10-15 ହେଇଥିବ ବୋଧେ। 10-15 A+B ର ହଷ୍ଟେଲ 10-15 ବାପା ଆସନ୍ତୁ ଠିକ୍ ଜାଣିଛି ନା ତୁ ଏତିକି ବୁଝିପାରୁନୁ ଠିକ୍ ଜାଣିଛି ଆଉ କ'ଣ ପଚାରିବା ଅଛି ପଚାର ପିଲାଟା କେତେ ଇଣ୍ଟେଲିଜେଣ୍ଟ ଜାଣିପାରୁନୁ
ଆଉ ଆପଣ କେତେ ଥର ମାନେ ବୁଲାବୁଲି କରିପାରିବେ? ଆଜ୍ଞା ମର୍ଣ୍ଣିଂରେ ବୁଲେଇଲେ ହବ ଇଭିନିଂରେ ବୁଲେଇଲେ ହବ ଆପଣ ଯେବେ କହିବ ସେବେ ବୁଲେଇଲେ ଆଉ ଆପଣ? ତୋ ବୋଧେ ଆମର ତ ବୁଲାବୁଲି ହିଁ କାମ ଆମେ ବୁଲାବୁଲି କରିବୁ। ଯାହା ହଉ ଝିଅ ଆଉ କ'ଣ ପଚାରେ ଅଛି ପଚାରେ ଆମକୁ ଶୀଘ୍ର ବିଦା କରିବା ଆମର କାମ ଅଛି। ନାଇଁ ଆଉ କ'ଣ ପଚାରିବେ? ତ ବଢ଼ିଆ ବଢ଼ିଆ ଆନ୍ସର ଦେଉଛନ୍ତି ଆଉ। ଆଚ୍ଛା ଆଉ ମୋ ଝିଅ ତମକୁ ପସନ୍ଦ ତ? ହ୍ୟାଲୋ ହଁ ରବିବାଙ୍କ ପୁଅ ଯାହା ହଉ ମାନିଆ ପୁଅ କି ଗୁଣ ଗାଇବି କି ଭାବରେ ତମକୁ ସବୁ ଗଢ଼ିଛନ୍ତି ମାନିଆ ପୁଅ ମୋ ଭାଗ୍ୟ ଯେ ତମ ଭଳିଆ ପିଲାଙ୍କୁ ମୁଁ ଜୟୀ ଭାବରେ ପାଇବି। କିନ୍ତୁ ମୋ ଝିଅକୁ ଏତିକି ଇଏ କରୁଛି ତା ଭାଗ୍ୟରେ ତମ ଝିଅ କିଏ ଦ୍ୱିତୀୟ ହବ ସେ କଥା ଭଗବାନ ଜାଣିଛନ୍ତି ଆଉ ତପଙ୍କ ବାପା ରବିବାବୁ ଜାଣିଛନ୍ତି ମୁଁ ତ ସାଧାରଣ ଲୋକ ଆଉ ଠିକ୍ ଅଛି ବହୁତ ବଢ଼ିଆ ହଉ ଚାଲ ଏବେ ଉଠିବା।